ସାରା ରାଜ୍ୟରେ ଶିକ୍ଷାର ବିକାଶ ଲାଗି ନେଇଛନ୍ତି ଅନେକ ପଦକ୍ଷେପ। 5G ଅଧୀନରେ ସ୍କୁଲଗୁଡ଼ିକୁ ଅନ୍ତର୍ଭୁକ୍ତ କରାଇ ରୂପାନ୍ତରିତ କରାଯାଉଛି, କିନ୍ତୁ ଆଜି ବି ଏଭଳି ସ୍କୁଲ ରହିଛି ଯେଉଁଠି ପ୍ରାଥମିକ ସୁବିଧା ନଥିବା ଦେଖିବାକୁ ମିଳିଛି। ଏଭଳି ଏକ ସ୍କୁଲ ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ଥିବା ଚିଲିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନାହିଁ ନାହିଁରେ ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ନା ଅଛି ଶ୍ରେଣୀଗୃହ, ନା ଅଛନ୍ତି ଆବଶ୍ୟକ ଅନୁଯାୟୀ ଶିକ୍ଷକ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଥିବା ଦେଖିବାକୁ ମିଳିଛି। ସ୍କୁଲରେ ଆମର ଏତେ ସମସ୍ୟା ସୃଷ୍ଟି ହେଇଛେ ଯେ ଏବେ ଦେଖ ପାଣି ଅଭାବରୁ ଆମ ଟଏଲେଟ୍ ଗୁଡ଼ାକ ସବୁ ବନ୍ଦ ହେଇଗଲାଣି। ପିଲା ଛୁଆ ବହୁତ ହଇରାଣ ବି ହଉଛନ୍ତି ଇଆଡ଼େ ସିଆଡ଼ୁ। ତାପରେ ପାଣି ପିଇବା ଲାଗି ବି ଇଆଡ଼େ ତାମାନେ ପାଖ ଯେନ୍ ଆମର ନଳକୂଅ କେତେଟା ଅଛେ ଅନ୍ୟ ଗୋଟେ ଲୋକର ସେମାନଙ୍କ ଉପରେ ନିର୍ଭର କରୁଛେ। ତାପରେ 272 ପିଲା, ସେ ପିଲା ଭିତରୁ ତାମାନେ 4 କୋଠରି ଅଛେ, 8 କ୍ଲାସ୍ ଅଛେ, ସବଜେକ୍ଟ ଟିଚର୍ ନାହିଁ। ତାପରେ କେତେଟା ଆମର 9 ଟିଚର୍ରୁ 4 ଅଛନ୍, 5 ତାମାନେ ନାଇଁନ। ଏନ୍ତା ପରିସ୍ଥିତିରେ କେନ୍ ଆଜ୍ଞା ହେଲେ ପଢ଼େଇ ପାର୍ବା କି କେନ୍ ପିଲା ହେଲେ ଉନ୍ନତି କରିପାର୍ବା। ଫେର୍ ଦେଖ୍ବାକେ ଗଲେ 2 କରୋନା ଲାଗି ବନ୍ଦ ବି ହେଇଥିଲା, ତ ସେଥିଲାଗି ବଡ଼ ଦୁଃଖ ଲାଗୁଛେ। ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ଆମର ଯାହା କିଛି ଅଭାବ ଅଛେ ଫୁଲଫିଲ୍ ହେଇଯାଉ। ଯଦି ଆମେ କହିବା ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ରହିଛି 272। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢା ହେଉଥିବା ବେଳେ ଶିକ୍ଷକ ନାହାନ୍ତି କି ଶ୍ରେଣୀଗୃହ ମଧ୍ୟ ନାହିଁ। ଗୋଟିଏ ରୁମ୍ରେ 2 କ୍ଲାସ୍ର ପିଲା ବସି ପାଠ ପଢୁଛନ୍ତି, ଏପରିକି ଚେୟାର ଟେବୁଲ ଓ ଶ୍ରେଣୀଗୃହ ସବୁ ଅବ୍ୟବସ୍ଥା ଘେରରେ ରହିଛି। ଖରାଦିନ ଆସୁଥିବା ବେଳେ ବିଦ୍ୟାଳୟରେ ଥିବା ନଳକୂପ ମଧ୍ୟ କାମ କରୁନାହିଁ। ସେପଟେ ଶୌଚାଳୟରେ ତାଲା ପଡ଼ିଥିବାରୁ ପିଲାମାନେ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। 4 ଶିକ୍ଷକରେ ଅଷ୍ଟମ ଶ୍ରେଣୀ ଯାଏ ପାଠପଢା ଚାଲିଛି। ଅସୁବିଧା ଅଛି ଜିଲ୍ଲା ସ୍କୁଲର, ବାଉଣ୍ଡ୍ରି ପ୍ରୋବ୍ଲେମ୍ ଅଛେ, ପାଣିର ପ୍ରୋବ୍ଲେମ୍ ଅଛେ, କ୍ଲାସରୁମ୍ର ପ୍ରୋବ୍ଲେମ୍ ଅଛେ, ମାଷ୍ଟର୍ର ପ୍ରୋବ୍ଲେମ୍ ଅଛେ, ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଅଛେ, ଫ୍ୟାନ୍ ବି ନାଇଁ ନା। ତାପରେ ଯେନ୍ ରୁମ୍ ମନା ହେଇଛେ ସେଟା ବି ଅଧୁରାରେ ରହିଯାଇଛେ, ତାକେ କେନ୍ତା କମ୍ପ୍ଲିଟ୍ କର୍ବା ଲାଗି ତାର ବ୍ୟବସ୍ଥା ନିହାତି ଜରୁରୀ ଅଛେ। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ସହ ଏଠାରେ ଥିବା ସମସ୍ତ ସମସ୍ୟାର ସମାଧାନ କରିବା ଲାଗି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପଡୁଛି ପ୍ରଶାସନର ନଜର। ଜୁନାଗଡ଼ରୁ ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।